ଦର୍ଶକ ବନ୍ଧୁ ନମସ୍କାର। ଆଜି ରାମର ଏଣ୍ଟ୍ରିରେ ଜେଜେମା ଓ ରୁହିର ହୋସ୍ ପୁରା ଉଡ଼ିଯାଉଛି। ହଁ ସାଙ୍ଗମାନେ, ଆଜି ଜେଜେମା ପୁଣି ଥରେ ଗୋଟେ ତଲବାର ଦ୍ୱାରା ଚିକିଙ୍କୁ ଆଟାକ୍ କରୁଛି। ହେଲେ ଠିକ୍ ସମୟରେ ରାମ ସେ ତଲବାରକୁ ଧରି ଅଟକେଇ ଦେଉଛି। ଖଣ୍ଡାର ଧାରରେ ରାମର ହାତ ପାପୁଲି ପୁରା ରକ୍ତାକ୍ତ ହେଇଯିବ। ଜେଜେମା କହିବେ, ରାମ ପୁଣି ଥରେ ତୁ ମଝିରେ ଆସିଗଲୁ। ଆଜି ଏ ଅନାଥ ଝିଅ ପାଇଁ ମୋ ସିଆର ରିଙ୍ଗ ହଜିଯାଇଛି। ସେ ଝିଅ ବହୁତ ଜିଦ୍ଦି କରୁଛି ଏବଂ ତା ହାତରେ ପିନ୍ଧିଥିବା ରିଙ୍ଗ ଦେବା ପାଇଁ ମନା କଲା। ତେଣୁ ତାର ଆଙ୍ଗୁଠି କାଟିବା ପାଇଁ ବାଧ୍ୟ ହେଇଯାଇଛି ରାମ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ରାମ, ପୁଣି ଥରେ ସେ ଅନାଥ ଝିଅ ପାଇଁ ମଝିରେ କାହିଁକି ଆସିଗଲୁ? ତୁ ପରା ତୋ ମନରୁ ତାକୁ ବାହାର କରିସାରିଛୁ, ତାହେଲେ ତାକୁ ବଞ୍ଚେଇବାକୁ କାହିଁକି ମଝିରେ ଆସିଗଲୁ ରାମ? ତାପରେ ରାମ କହିବ, ଜେଜେମା ଆପଣ ମୋତେ ଭୁଲ ଭାବୁଛନ୍ତି। ମୁଁ ଏତେ ବି ହୃଦୟହୀନ ମଣିଷ ନୁହଁ। ମୁଁ କେତେବେଳେ କହିଲି ମୋ ହୃଦୟରୁ ମୋ ଚିକିଙ୍କୁ ବାହାର କରିଛି ବୋଲି? ମୁଁ ଚିକି ସହିତ ସମ୍ପର୍କ କାଟି ପାରିବିନି ଜେଜେମା। ତା ଛଡ଼ା ମୁଁ ଚିକି ସହିତ ଯାହା ବି କରେ, ତମେ କିନ୍ତୁ ମୋ ସାମ୍ନାରେ ଚିକିଙ୍କୁ ଏମିତି ଅପମାନିତ ଏବଂ ତାକୁ କିଛି ବି ଦଣ୍ଡ ଦେଇପାରିବନି ଜେଜେମା। ତାପରେ ଜେଜେମା ଏବଂ ରୁହି ରାମର ଏପରି କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ସାଙ୍ଗମାନେ, ଆଜିର ଅଧ୍ୟାୟରେ ଦେଖନ୍ତୁ ରାମ ଚିକି ପୁଣି ଥରେ ବାହା ହେବେ।